ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲି। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନିତିଦିନ ଖର୍ଚ୍ଚ ପାଇଁ ସରକାରକୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ପୁରା ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥିଲା। ଗରିବୀ ଅଧିକ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ଲିମିଟେଡ୍ ରିସୋର୍ସେସ୍ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ଆମର ସବୁଠାରୁ ବଡ଼ ପ୍ରାୟୋରିଟି। ସେତେବେଳେ ସରକାରୀ ନିଯୁକ୍ତି ପୁରାପୁରି ବନ୍ଦ ଥିଲା। ପୋଷ୍ଟ ସବୁ ଆବଲିଶ କରିବାକୁ ପଡୁଥିଲା। ଏହା ମୋ ପାଇଁ ବହୁତ କଷ୍ଟକର ଥିଲା। ମୋ ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହୋଇଥିଲେ। ଏହା ମୋତେ ବହୁତ ଦୁଃଖ ଦେଉଥିଲା। ପ୍ରତିଦିନ ମୋ ମନରେ ଚିନ୍ତା ଥିଲା, କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ୍ ଗଭର୍ନାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଆରମ୍ଭ କଲୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା। ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ abolish କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ଆଜି ଓଡ଼ିଶା କନଫିଡେନ୍ସର ସହ ଆଗକୁ ବଢ଼ିଛି, ସଶକ୍ତ ହେଉଛି। ଓଡ଼ିଶା ଇତିହାସର ଏହା ଏକ ଗୋଲ୍ଡେନ ମୋମେଣ୍ଟ। ସରକାରୀ କର୍ମଚାରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହ ଲୋକଙ୍କ ସେବା କରନ୍ତୁ। ଦାୟିତ୍ୱ ପାଳନ କରିବା ବେଳେ ସରକାରଙ୍କ 5T initiative, teamwork, technology, transparency, time and ଟ୍ରାନ୍ସଫର୍ମେସନକୁ follow କରନ୍ତୁ। ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରନ୍ତୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।